ଭାଇ ବର୍ଷୁ ନା ତୁମକୁ ନେଇକି ଆସିଛି ଡାକିବି। ହଁ ନାଲ ଚମ୍ପା ଆଇଜି ହଉଲ ତାକୁ ତ ଡାକିବୁ ପଛର ତୋ ହାତରେ ଟିକେ ମିଠା ପାଣି ଦିଅଲ ତୋ ପାଣିଟା କୁଆଡେ ଶୁଣିଲି ମଧୁର। ଆଉ ଆଣୁଛି। ହଁ ମୁଁ ନାଗାର୍ଜୁନ କହୁଥିଲି। ଆରେ ତାକୁ କାଟିଦିଅ। ନାଗାର୍ଜୁନ କହୁଥିଲି କାଟିଦିଅ ତା ଫଡ଼ିଆଟାକୁ କାଟିଦିଅ ବେ। ହଉ ଠିକ ଅଛି। ଚମ୍ପା ପାଣି କିଲ ଆଜ୍ଞା ଭାଇ ମଧୁର ପାଣିଟି ବହୁତ ମଧୁର। ହେଲେ ମଧୁର ଆଜି ମଧୁର ଭାତ ଖରାପ। ହଉଲ ତୋ ହାତର ପାଣିଟା ଟିକେ ପିଇବା ପାଇଁ ମତେ ବହୁତ ଭଲ ଲାଗେ। ଆରେ ଶୁଭୁ ଆଜ୍ଞା ଭାଇ ହ୍ୟାଲୋ ହେଇଲୋ ଜାଣିଛୁ ନା ଆଲୋ ଚମ୍ପା ହଁ ଭାଇ 10 ବର୍ଷ ତଳେ ମୋ ସାଙ୍ଗରେ ସେ ବିଜୁଟା କଣ କରିଥିଲା ଧୋକା ଦେଇଥିଲା। ଆଜ୍ଞା ତାର କି ଅବସ୍ଥା ହେଇଥିଲା ଲୋ ବଢିଆଟା କଟା ହେଇଥିଲା। ଏ ଶଳାଟା ସାଙ୍ଗରେ ସେମିତି ହବଲ ମତେ ଧୋକା ଦେଇଛୁ। ଆଲୋ ହେଇ ତୁ ଧୋକା ଦେଇଛୁ ନା ନାଇଁ ଭାଇ ପରିସ୍ଥିତିରେ ପଡି ମିଛ କଥା କହୁছিল ଚମ୍ପା। କାଟିଦବା। ତୁ ନେଇଚାଲ ସେ ପୁରୁଣା ଫ୍ୟାକ୍ଟ୍ରି ତା ଖଡ଼ିଆଟାକୁ କାଟିଦବା। ନାଇଁ ଭାଇ ମୋ ପରିସ୍ଥିତିରେ ପଡିକି ମତେ କଥା ଶୁଣା ନା ଗପ ଶୁଣା ନା ଲୋ। ଭାଇ ପରିସ୍ଥିତିରେ ପଡି ମୁଁ ତମ ହାତ ଛାଡ଼ିଛି। ମୋତେ ଏଇଥର ପାଇଁ କ୍ଷମା କରିଦିଅ ଭାଇ। ଚମା ହେଲୋ ଚମ୍ପା ମୁଁ ଟିକେ ଉଡ଼ିବି ଲୋ ଆଜି। ଆରେ ଶୁଭୁ ହଁ ଭାଇ କିଛି ପିଇଛୁ? ନାଇଁ ଭାଇ ହେଲୋ ଚମ୍ପା ତାକୁ ଟିକେ ପାଣି ଦେଲ ସେ ଆଜି ପିଇବ। ପାଣି ପିଇବୁନି ଟିକେ ପିଇବୁ ଆଜି ତୁ ଆଜି ପାଣି ପିଇବୁ ଲୋ ପାଣି ପିଇବୁ ଲୋ ପାଣି ପିଇବୁ ପାଣି ପିଇବୁ ଚମ୍ପା ତାକୁ ଟିକେ ପାଣି ଦେ ସେ ପରା ଆଜି ପିଇବ। ଚମ୍ପା ପାଣି ବୋତଲଟା ଦେ ଲୋ। ଆରେ ଶୁଭୁ ହଁ ଭାଇ ଟିକେ ପାଣି ପିଇଦେ ମୁଁ ନିଜ ହାତରେ ଖୋଲି ଦଉଛି। ନାଇଁ ଭାଇ ମନା କରନା ପିଇଦେ ପିଇଦେ ଭାଇ କହୁଛ ପାଣି ପିଇଦେ ଭାଇ କିଛି ମିଶେଇଲି କି? ନାଇଁ ଏଇ ଚାଷୀ কিছু হবনি ଆଉ ଟିକେ ପରେ ମରିଯିବୁ। ନାଇଁ ଭାଇ ନାଇଁ ଭାଇ ମରିଯିବୁ। ଆଲୋ ହେ ଚମ୍ପା ମିଶେଇଥିଲୁ ଆଜ୍ଞା ଭାଇ ହେଲୋ ଚମ୍ପା କାଲିଆ ଲାଗିଲ ଆବେ ହେ ମୋ ନା ନାଗିନା ମୋ ସାଙ୍ଗରେ ଧୋକା ଦେବୁ ଭୁଲେ ନା ବେ ପାଣି ଦେଇଥାନ୍ତି ଭାଗ୍ୟ ଭଲ ବିଶ୍ୱାସ ହେଲା।